32 ବର୍ଷୀୟ ଯବାନ ପୁଅକୁ ହରାଇଛନ୍ତି ମା ମାଆଙ୍କ ଆଖିର ଆଉ ଶୁଖୁନାହିଁ ଲୁହ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଗଲାଣି 65 ଦିନ। ଏପଟେ ମିଳୁନାହିଁ ନ୍ୟାୟ ଓ ଏହାରି ଭିତରେ ବହୁ ବିଦ୍ୟାଙ୍କର କରାଯାଇଛି ଲାଏ ଡିଟେକ୍ସନ୍ ଟେଷ୍ଟ। ଆଉ ସେଇ ଲାଏ ଡିଟେକ୍ସନ୍ ଟେଷ୍ଟକୁ ନେଇକି ବର୍ଷିଛନ୍ତି ବର୍ତ୍ତମାନର ଶାଶୁ। ତା ସହିତ ମଧ୍ୟ ରହିଛି ବିଦ୍ୟାଙ୍କର କିଛି ପୁରୁଣା କଥା ଯେଉଁଥିପାଇଁ ଶାଶୁ ବର୍ଷିଛନ୍ତି। କାରଣ ପ୍ରଥମ କଥା ହେଲା ତ ଲାଏ ଡିଟେକ୍ସନ୍, ଯେଉଁଟା ରିସେଣ୍ଟ କଥା ଆଉ ପୂର୍ବ କଥା ରହିଛି। ସେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ତ ସେତେବେଳେ ହିଁ ବିଦ୍ୟା ଭାରତୀ ନିଜେ ଗୋଟେ ବହୁ, ସିଏ ହିଁ ତାଙ୍କ ଶାଶୁକୁ ଜଣାଇ ନଥିଲେ କି ଶ୍ୱଶୁର ଘରକୁ ଜଣାଇ ନଥିଲେ। ପୁଣି ଓଲଟା ପଚାରିଲା ପରେ ବହୁତ କିଛି ବର୍ଷିଥିଲା, ମୁଁ ଏବେ କିଛି କହିପାରିବିନି ଯେ ରୁକ୍ଠୁକ୍ ଜବାବ ଦେଇଥିଲେ ବିଦ୍ୟା ଭାରତୀ ତାଙ୍କ ଶାଶୁଙ୍କୁ। ଆରି କଢ଼ା ଟକର ବର୍ତ୍ତମାନ ଜବାବ ଦେଇଛନ୍ତି ଶାଶୁ, କାହିଁକି ନା ମୋ ସାମ୍ନାକୁ ଆଣ, ମୋ ସାମ୍ନାରେ ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ କର। କାରଣ ବିଦ୍ୟା ହେଉଛନ୍ତି ବଡ଼ ଡ୍ରାମାବାଜ ବୋହୁ, ଏମିତି ଡ୍ରାମା କରି ହିଁ ଆଜି ମୋ ପୁଅର ସର୍ବଶାନ୍ତ ହୋଇଛି, ଯେଉଁଥିପାଇଁ ହିଁ ମୋ ସାମ୍ନାକୁ ତାକୁ ଆଣ, ମୋ ସାମ୍ନାରେ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯାଉ, ଯେଉଁଠି ଯାହା କଲେ ବି ମୁଁ ବିଶ୍ୱାସ କରିବି ନାହିଁ, ଗିରଫ କର ନହେଲେ ମୋ ଆଗରେ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯାଉ, ମୋ ସାମ୍ନାକୁ ବିଦ୍ୟା ଆସିଲେ ମାନିବ ସବୁ ସତ କଥା। ଏମିତି ହିଁ ଶାଶୁ ରାଗିଛନ୍ତି ବୋହୁଙ୍କ ଉପରେ, କିଛି ପୂର୍ବ ରାଗ। ସେପଟେ ବିଦ୍ୟା ମଧ୍ୟ ବହୁତ କିଛି କଥା କଢ଼ା ଜବାବ କଢ଼ା କଥା କହିଥିଲେ ଶାଶୁଙ୍କୁ, ଯେଉଁଟା ଏପର୍ଯ୍ୟନ୍ତ ମନରୁ ହିଁ ବାହାରି ନାହିଁ ଶାଶୁଙ୍କ ମନରୁ। କଢ଼ା ସୁରକ୍ଷା ମଧ୍ୟରେ ଆସିଥିଲେ ଲାଏ ଡିଟେକ୍ସନ୍ ଟେଷ୍ଟ ପାଇଁ ଭୁବନେଶ୍ୱର, କିନ୍ତୁ କାହା ଆଗରେ କରାଯାଇଥିଲା ଲାଏ ଡିଟେକ୍ସନ୍ ଟେଷ୍ଟ, କେତେ ସତ ମାନିଛନ୍ତି ବିଦ୍ୟା, ସେଥିପାଇଁ ତ ବର୍ଷିଛନ୍ତି ସୌମ୍ୟଙ୍କର ଘର ଲୋକ ଆଉ ସୌମ୍ୟଙ୍କର ମା। ନିଶ୍ଚିତ ଭାବରେ ବିଦ୍ୟାକୁ ମୋ ଆଗରେ କରାଯାଇଥିଲେ ମୁଁ ଶାନ୍ତି ମିଳିଥାନ୍ତା, ତେଣୁ ଏସବୁ ପ୍ରହସନ ଆଉ ଏଥିରେ ମୋର ବିଶ୍ୱାସ ନାହିଁ। କ୍ରାଇମ୍ବ୍ରାଞ୍ଚ ଉପରେ ଆଉ ଲାଏ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟ ଉପରେ ମୋର ଆଉ ବିଶ୍ୱାସ ନାହିଁ। ବିଶ୍ୱାସ କରିବି ସେତେବେଳେ ଯେତେବେଳେ ବିଦ୍ୟା ହେବେ ଗିରଫ। ଏମିତି ହିଁ ବହୁତ କିଛି କୁହଭରା କଥା ଆଉ କଢ଼ା କଥା ମଧ୍ୟ କହିଛନ୍ତି ବୋହୁକୁ। ତା ସହିତ ସବୁଠାରୁ ବଡ଼ କଥା ରହିଛି କର ପୁଅ, 65 ଦିନ ହେଲା ଚାଲିଗଲାଣି ପୁଅ, ପୁଅକୁ ଝୁରି ଝୁରି ଆଖିରୁ ଶୁଖୁନାହିଁ ଲୁହ, ସେପଟେ ମିଳୁନାହିଁ ନ୍ୟାୟ, ସେଥିପାଇଁ ତ ବର୍ଷିଛନ୍ତି। ଆଉ ବର୍ଷିବା ଫଳରେ କ'ଣ ହେଉଛି ଆଗାମୀ ଦିନର କଥା ତାହା ହିଁ ଅପେକ୍ଷା।